ଅତଡ଼ା ଖସୁଛି, କଂକ୍ରିଟ୍ ଫାଟି ଆଁ କରିଛି, ଏପଟେ କାନ୍ଥ ଭୁଶୁଡ଼ିଲାଣି। ପୁରା ପୁରୀ ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭାଗବତ ଜେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ବିପଦପୂର୍ଣ୍ଣ ଭାବେ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ପିଲାଏ। ଛାତରୁ ପ୍ଲାଷ୍ଟର ପିଲାଙ୍କ ଉପରେ ପଡ଼ୁଥିବା ବେଳେ ଏବେ ସ୍କୁଲକୁ ଆସିବା ପାଇଁ ସେମାନେ ଭୟ କରୁଛନ୍ତି। ବର୍ଷା ହେଲେ ପାଣି ଗଳୁଛି, ଚଟାଣ ଫାଟି ଗାତ ହୋଇଯାଇଥିବାରୁ ବିଷଧର ସାପ ମଧ୍ୟ ବାହାରୁଥିବା ଅଭିଯୋଗ ଆଣନ୍ତି ଅଭିଭାବକ। 25 ବର୍ଷ ସ୍ଥିର ସରକାରର ଏ ବିକାଶର ବିକଳ ଚିତ୍ର। 5G ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆପଣ ଦେଖୁଥିବା ଦୃଶ୍ୟ ବାସ୍ତବ ଚିତ୍ରକୁ ବୟାନ କରୁଛି। ସ୍କୁଲ ତ ଏଇଭଳିଆ ଅବସ୍ଥା ହେଇଛି, ପିଲାମାନେ ଘର ଭିତରେ ବସିପାରୁନାହାନ୍ତି, ବାହାର ଆସିକି ବସୁଛନ୍ତି, ଆଉ ଗାର୍ଡିଆନ୍ ମାନେ ସବୁ ପିଲାମାନଙ୍କୁ ଦେଖିକି ଏଭଳିଆ ପରିସ୍ଥିତି। କେଇଟି ଖଣ୍ଡେ ଖସି ପଡ଼ୁଛି, କେଇଟି ଉପରୁ ଖାବଳା ଖାବଳା ଖସି ପଡ଼ୁଛି, ସେଇଥିପାଇଁ ପିଲାମାନଙ୍କୁ ସବୁ ପଠାଇବା ପାଇଁ ନାରାଜ ହେଉଛନ୍ତି। ବିଲ୍ଡିଂଟା ବର୍ତ୍ତମାନ ଆନସେଫ୍ ଅବସ୍ଥାରେ ରହିଛି, କାରଣ ଉପରେ ଫାଟିଗଲାନି, ପାଣି ପଡ଼ୁଛି। ଦ୍ୱିତୀୟରେ ତଳେ ସବୁ ତାଡ଼ିଗଲାନି, ଝରକା କବାଟ ସବୁ ଭାଙ୍ଗି ପଡ଼ିଛି, ଆଉ ବର୍ଷା ଦିନେ ସାପମାନେ ସବୁ ଆସି ସ୍କୁଲ ଭିତରେ ପଶିଯାଉଛନ୍ତି। ତେଣୁ ବାରମ୍ବାର ଏ ବାବଦରେ ଆମେ ବିଡ଼ିଓ ଏବଂ DPCକୁ ଜଣେଇଛୁ, ସରପଞ୍ଚ ମହାଶୟଙ୍କୁ ଜଣେଇଛୁ। ସରପଞ୍ଚ ମହାଶୟ ଆସିଥିଲେ ଏଇ ତୋଫାନ ପରେ, ସେ କହିଥିଲେ ଯେ ଏଇ ବିଦ୍ୟାଳୟଟି ଆନସେଫ୍ ବୋଲି ଆମେ ଲେଖିକି ଦେଇଛୁ, ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇଛୁ। ଆମେ ଚାହୁଁଛୁ ପିଲାମାନେ କେମିତି ସୁବିଧାରେ ପଢ଼ିପାରିବେ ଏବଂ ବିଦ୍ୟାଳୟଟି ଟିକିଏ ସେଫ୍ ହେଲେ ବା ନୂତନ ଗ୍ରହ ତିଆରି ହେଲେ ପିଲାମାନଙ୍କର ଆଉ କିଛି ଅସୁବିଧା ହୁଅନ୍ତାନି। 1986 ମସିହାରୁ ସ୍ଥାପିତ ଏହି ବିଦ୍ୟାଳୟକୁ 2001 ମସିହାରେ ଏକ ପକ୍କା ଘର ମିଳିଥିଲା। ଦୀର୍ଘ ବର୍ଷର ପୂର୍ବ ସରକାରଙ୍କ ବିକାଶ ଆପଣଙ୍କ ସାମ୍ନାରେ। କେବଳ ମଧ୍ୟାହ୍ନ ଭୋଜନ ଚାଉଳକୁ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ଠିକ୍ ସମୟରେ ମିଳେ ନାହିଁ। କେବଳ ଖାଦ୍ୟ କି ସ୍କୁଲ ଗୃହ କଥା ନୁହଁ, କଥା ହେଉଛି ପାଠ ପଢ଼ାଇବା ପାଇଁ ଶିକ୍ଷକ ବି ନାହାନ୍ତି। ଜଣେ ଶିକ୍ଷକଙ୍କ ଭରସାରେ ଚାଲିଛି ପୁରା ସ୍କୁଲ। ଗାଁର ସ୍କୁଲ ତ ବହୁ ଝଡ଼ଝଣ୍ଡାରୁ ସ୍କୁଲ ତିଆରି ହୋଇଥିଲା, କିନ୍ତୁ ସ୍କୁଲର ଅବସ୍ଥା ଆପଣ ଦେଖୁଛନ୍ତି, ଛାତ ଭାଙ୍ଗି ପଡ଼ିଲାଣି, ପିଲାମାନେ ଭୟରେ ବସିପାରୁନାହାନ୍ତି, ଉପରୁ ମେଣ୍ଢା ମେଣ୍ଢା ହେଇ ଛାତ କଂକ୍ରିଟ୍ ଗଳି ପଡ଼ୁଛି। ବର୍ଷା ବାତ୍ୟା ଆସିଲା, ଆଉ ରୋଡ଼ ସବୁ ଦେଖାଗଲାଣି, ଛାତ୍ର ସବୁ ହାରିଗଲାଣି, ଆଉ ବାରମ୍ବାର କମ୍ପ୍ଲେନ୍ କରାପରେ ଯଦି ବି କିଛି ରିପେୟାରିଂ ହେଲେ ଟଙ୍କା ବି ଆସୁଛି, ରାଜନୈତିକ ଛକାଫଜାଦୁରୁ କାମ ହୋଇପାରୁନି, ଏଇଟା ହେଉଛି ପରିଷ୍କାର କଥା। ତେଣୁ ବର୍ତ୍ତମାନ ପିଲାମାନଙ୍କ ଭବିଷ୍ୟତ ଚାହିଁବା ପାଇଁ ହେଲେ ଆମେ ଆଉ ଭୟରେ ପିଲା ଛାଡ଼ୁନୁ ସ୍କୁଲକୁ, ଅନ୍ୟ ସ୍କୁଲକୁ ପଠାଇ ଦେଉଛୁ। ନୂଆ ସାର୍କୁ କହିବାର ଯେ ଶୀଘ୍ର ଘର ଗୋଟେ ଦିଅନ୍ତୁ, ଆଉ ସ୍କୁଲର ଶିକ୍ଷକ ଜଣେ ଦିଅନ୍ତୁ। ଜଣେ ସାର୍ କେତେ ପାଠ ପଢ଼ିବେ, କିନ୍ତୁ ପିଲାମାନଙ୍କୁ ସମ୍ଭାଳିବା ପାଇଁ ସମୟ ମିଳୁନି, ପାଠ ପଢ଼ିବେ କେତେବେଳେ ଜଣେ ସାର୍? ଝିଞ୍ଚିପୁରା UP ସ୍କୁଲଟି ସେଇଟା ହେଉଛି ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ତେଣୁ ତା ବିଷୟରେ ପ୍ରଧାନ ଶିକ୍ଷକ ବୋଧେ ଅବଗତ କରିନାହାନ୍ତି, ଯେହେତୁ ଆପଣମାନଙ୍କ ଦ୍ୱାରା ମୁଁ ଆଜି ଅବଗତ ହେଲି ଏବଂ ସେ ବିଧିବଦ୍ଧ ଭାବରେ ଲିଖିତ ଦେଲେ ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଅବଗତ ଏ ବିଷୟରେ କରିବୁ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ ନୂତନ ଗୃହ ସହିତ ଶିକ୍ଷକ ନିଯୁକ୍ତି ଏବଂ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇବାକୁ ନୂଆ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।